ନାଇଁ ସେଥିରେ ଯେଉଁ ଯେଉଁଟା ସଜେଷ୍ଟ କରିଛନ୍ତି କେନ୍ଦ୍ରୀୟ ଟିମ୍, ସେଥିରେ ନମ୍ବର ୱାନ୍ରେ କହିଛି FIR ଟୁ ବି ଲଜ୍ଡ ଏଗେନ୍ଷ୍ଟ ଦି ଇୟରିଂ ଅଫିସିଆଲ୍ସ, ଯେଉଁ ଅଫିସରମାନେ ଏଥିରେ ଦାୟୀ ଅଛନ୍ତି ବା ଭୁଲ କରିଛନ୍ତି ତାଙ୍କର ବିରୁଦ୍ଧରେ FIR ହେବା କଥା। ଆଉ ଆପଣଙ୍କର ଯେଉଁ BDO ମାନେ, ଯେଉଁ ଫିଲ୍ଡ ଅଫିସରମାନେ ସାର୍ଟିଫାଏ କରିଛନ୍ତି ଘର କମ୍ପ୍ଲିଟ୍ ହେଇନାହିଁ, କ୍ୱାଲିଟି ଠିକ୍ ହେଇନାହିଁ, କିନ୍ତୁ ପଇସା ପୁରା ନେଇ ଦିଆହେଇଛି, କେଉଁଠି ବାପ ନାଁରେ ବି ଗୋଟେ ଘର ଏବଂ ପୁଅ ନାଁରେ ବି ଗୋଟେ ଘର ସେମ୍ ଫ୍ୟାମିଲିର, ଏ ପ୍ରକାର ବହୁତ ରକମର ଇରେଗୁଲାରିଟି ଯେ ପାର୍ଟିକୁଲାରଲି ବିଜୁ ଜନତା ଦଳର ଲୋକମାନଙ୍କର ନାଁରେ ଯେଉଁ କରାହେଇଛି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଆଉ ସୋ କଜ୍ ନୋଟିସ୍ ଡିଷ୍ଟ୍ରିକ୍ଟ ଅଫିସିଆଲ ମାନଙ୍କର ବିରୁଦ୍ଧରେ ହେବା କଥା। ଆଉ ଏ ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିକିରି କେନ୍ଦ୍ରକୁ ଜଣାଇବା ପାଇଁ ବୋଲିକିରି ଆପଣଙ୍କର ରିପୋର୍ଟ ଯେଉଁ କମିଟି ଯାଇଥିଲା, ଯେଉଁଥିରେ କି ଆପଣଙ୍କର ସିନିୟର ଅଫିସର ମିଷ୍ଟର ଗୟା ପ୍ରସାଦ ଡେପୁଟି ଡାଇରେକ୍ଟର ଜେନେରାଲ ତାଙ୍କର ଡିପାର୍ଟମେଣ୍ଟର RD ଡିପାର୍ଟମେଣ୍ଟର ଯେଉଁ ଯାଇଥିଲେ ସେ ତାଙ୍କର ଏଇଟା ରେକମେଣ୍ଡେସନ ଦେଇଛନ୍ତି, ଏବଂ ନରେନ୍ଦ୍ର ସିଂ ତୋମର ମଧ୍ୟ ଏଇଟା କହିଛନ୍ତି, ଚିଫ୍ ସେକ୍ରେଟାରୀଙ୍କୁ ଚିଠି ସେ ଲେଖିକିରି ଏଇଟା ଜଣାଇ ଦେଇଛନ୍ତି। କିନ୍ତୁ ଦୁଃଖର କଥା ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ତାର ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ପ୍ରଥମ କଥା ତ ହେଲା ଯେ ଯେଉଁ ରାଜନୀତି କରୁଛନ୍ତି, ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାର ଲୋଗୋ ଆଉ ତାର ନାଁକୁ ଚେଞ୍ଜ କରିକିରି ବିଜୁ ପକ୍କା ଘର କରିଛନ୍ତି, ଏଇଟାକୁ ପ୍ରଥମେ ରାଜ୍ୟ ସରକାର କରେକ୍ସନ୍ କରନ୍ତୁ। ଆଉ ଦ୍ୱିତୀୟରେ ଯେଉଁ ଯେଉଁଟା ରେକମେଣ୍ଡେସନ୍ କରାହେଇଛି FIR ଠୁ ଧରିକିରି ବାକି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ବାବଦରେ ମଧ୍ୟ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକିରି ମୁଁ ଡିମାଣ୍ଡ କରୁଛି। ସାର୍ ଯେଉଁ ଚଞ୍ଚକତା କଥା ଆପଣ କହୁଥିଲେ ତା ବର୍ତ୍ତମାନ ସ୍ପଷ୍ଟ ହେଲା, ପ୍ରମାଣିତ ହେଲା। ଆଉ ଟିମ୍ର ରେକମେଣ୍ଡେସନ୍ ହେଇଛି, ଏମାନେ ବୁଲିଛନ୍ତି ଆପଣଙ୍କର ପୁରା ଫିଲ୍ଡରେ ବୁଲି ବୁଲିକିରି ତାଙ୍କର ଫାଇଣ୍ଡିଙ୍ଗସ୍ କରିକିରି ସେମାନେ ଏ ରେକମେଣ୍ଡେସନ୍ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଏଇଟା ଆମେ ଆଶା କରୁଛୁ। ଯଦି ସାର୍ ସେମିତି କିଛି ନ ନିଅନ୍ତି ପୁଣି ଥରେ ଆପଣ ଭେଟିବେ? ସେ ତ ପାର୍ଟି ଲେଭୁଲରେ ନିର୍ଣ୍ଣୟ ହେବ, କିନ୍ତୁ ମୁଁ ଏ ଯେ MP ଆକାରରେ ମୁଁ ଡିମାଣ୍ଡ କରୁଛି ଯେଉଁ ଏ ଭୁଲ ହେଇଛି ସରକାରଙ୍କର, ଏ ଭୁଲ ପାଇଁ କାର୍ଯ୍ୟାନୁଷ୍ଠାନ ହେଉ, FIR କରିବା ପାଇଁ ଯେଉଁ କୁହାହେଇଛି ଏଗୁଡ଼ା ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋଲିକରି ମୁଁ ଦାବି କରୁଛି।